ଭାଉଜ ଏଇଟା କ'ଣ ଟୁଲ ମାନେ ଏଇ ୟାର ରଙ୍ଗ ଅଲଗା ତା ରଙ୍ଗ ଅଲଗା ତେଲ ବାହାରିବ ନା କ'ଣ ମାନେ କେମିତି କ'ଣ ବାହାର କରିବେ ୟାକୁ ମେସିନ୍ରେ ଚୁରେଇବେ ୟାକୁ ଏସବୁକୁ ଏଇଟା କିଏ ଏଇଟା ମାନେ ଆଣୁ ଗୋଟଉଛି କିଏ ଖାଲି ଏଇଟା ଗୋଟଉଛ ନା ଆଉ ବି କିଛି କାମ କରୁଛ ଏଠୁ ଯୋଉ ତେଲ ବାହାରିବ ଏ ତେଲକୁ ବିକ୍ରି କୋଉଠି କରିବ ନିଜେ ଖାଉଛ ବିକ୍ରି କରୁନ ଏସ୍ ଏସ୍ ଜି ଗ୍ରୁପ୍ ଅଛି ତମର ଗ୍ରୁପ୍ କରୁଛ ଗ୍ରୁପ୍ କରୁଛ ଆସ ସେଠିକି ଆସ ଟିକେ ବସିକି କଥା ହେବା ଚାଲ ସେଠିକି ଯିବା ଚାଲ ଚାଲ ମାଉସୀ ତମେ ଗାଁର ମାନେ ଏସ୍ ଏସ୍ ଜି ଗ୍ରୁପ୍ରେ ତମେ ଅଛ କିଏ କିଏ ଅଛ ତୁ କଣ କରୁଛୁ ଏମାନେ ସବୁ ଅଙ୍ଗନବାଡ଼ି ଯାଉଛନ୍ତି କେମିତି କଣ କହିଲ ଏଠି ଅଙ୍ଗନବାଡ଼ି ଆସିଲ ପାଖକୁ ଆସ ଏପଟେ ଆସ ବସ ଏଠି ବସ ମୁଁ କହିଲି ଗାଁରେ ଅଙ୍ଗନବାଡ଼ି ନାହିଁ ଏଇ ଯୋଉ ଛୋଟ ଛୋଟ ପିଲାମାନଙ୍କର ଖାଦ୍ୟ କଣ କେମିତି କରୁଛ ନାଇଁ ସରକାର ତ ଦଉଛନ୍ତି କିନ୍ତୁ ୟାଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି କି କାହିଁ ଅଙ୍ଗନବାଡ଼ିରୁ ତ ଖାଦ୍ୟ ମିଳିବା କଥା ତମେ କେହି ଆଣିବାକୁ ଯାଉନ ଦଉଛନ୍ତି ସେଗୁଡା ଆଣୁଛ ତ କୋଉଠୁ ଆଣୁଛ ତାହେଲେ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ଯୋଉ ଖାଦ୍ୟ ମିଳିବା କଥା ସେଗୁଡା ଆଣୁଛ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।